ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ନାୟକ ଆପଣ ମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରଡକ୍ଟ ଟ୍ରେନିଂ ର ନେକ୍ସଟ ଭିଡିଓ ଉପରକୁ, ଯୋଉଠି କି ଆମ ମାନଙ୍କ ପାଖକୁ ନେଇ ଆସିଛନ୍ତି ଟର୍ସେଲ ହଟ୍ସ private limited and dynamic support system. And ଆମେ ଆଜିର ଏଇ ଟ୍ରେନିଂ ପ୍ରୋଗ୍ରାମରେ ଜାଣିବା ପଞ୍ଚ ତୁଳସୀ ଡ୍ରପ୍ସ ବିଷୟରେ। ଆଣ୍ଡ ଏଇ ପଞ୍ଚ ତୁଳସୀ ଡ୍ରପ୍ସ କେବଳ ଏଇଥିରେ ତୁଳସୀର ଏକ୍ସଟ୍ରାକ୍ଟ ନାହିଁ, ତା ସହିତ କଣ କଣ ଇନଗ୍ରେଡିଏଣ୍ଟସ ଲୁଚି ରହିଛି ଆଉ କଣ କଣ ବେନିଫିଟ୍ସ ଦବ ସେ ଆମକୁ, ଆମେ ସେଇ ବିଷୟରେ କମ୍ପ୍ଲିଟ ନଲେଜ ନେବା। ତ ଆପଣ ମାନେ ଯଦି ଆଜିର ଏଇ ଟ୍ରେନିଂ ସେସନକୁ ମିସ୍ କରିବାକୁ ଚାହୁଁନାହାନ୍ତି, କମ୍ପ୍ଲିଟ ନଲେଜ ଚାହୁଁଛନ୍ତି, ତ ଭିଡିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆମେ ଡିସ୍କସନ କରିବା ଇନଗ୍ରେଡିଏଣ୍ଟସ ବିଷୟରେ। ତ ଏଇ ପଞ୍ଚ ତୁଳସୀ ଟର୍ସେଲ ହଟ୍ସ ର ପଞ୍ଚ ତୁଳସୀ ଡ୍ରପ୍ସ ରେ ମିଶିକି ଅଛି ଶ୍ୟାମ ତୁଳସୀର ଏକ୍ସଟ୍ରାକ୍ଟ, ରାମ ତୁଳସୀ, ସୋସା ତୁଳସୀ, ନିମ୍ବି ତୁଳସୀ ଆଉ ଭାଙ୍ଗ ତୁଳସୀ। ତା ସହିତ ଏଇ ପାଞ୍ଚଟି ତୁଳସୀ ସହିତ ଆମର ବ୍ଲାକ୍ ପେପର ଅଏଲ ମଧ୍ୟ ବା କଳା ଜିରା ଅଏଲ ଏବଂ ଲବଙ୍ଗ ଅଏଲ ବା କ୍ଲୋଭ ଅଏଲ ଆମର ଏଇଥିରେ ମିଶ୍ରିତ ହେଇକି ଅଛି। ଆଣ୍ଡ ୟାକୁ ନିରନ୍ତର ବ୍ୟବହାର କରିବା ଦ୍ୱାରା କଣ ଆପଣଙ୍କର ବେନିଫିଟ୍ସ ରହିବ? ତ ସର୍ବପ୍ରଥମ ଆମେ ସମସ୍ତେ ଜାଣିଛେ, ତୁଳସୀର କଣ ହିଁ ଆୟୁର୍ବେଦିକ ଗୁଣ ନାହିଁ ବୋଲି ଆମେ କହିପାରିବା ନାହିଁ କେବଳ, କାରଣ ପୂର୍ବ ସମୟରୁ ମଧ୍ୟ ଆମର ଯୋଉଭଳି ପ୍ରକାରରେ ଥଣ୍ଡା, କାଶ, କଫ ପାଇଁ ଆମେ ଘରେ ମହୁ ଏବଂ ତୁଳସୀ ବ୍ୟବହାର କରୁଥିଲେ। କିନ୍ତୁ ସେଇ ସିଙ୍ଗିଲ ତୁଳସୀକୁ ଛାଡି ଦେଇକି ଏଠି ଆପଣଙ୍କୁ ମିଳୁଛି ପାଞ୍ଚ ପାଞ୍ଚ ତୁଳସୀର ଔଷଧୀୟ ଗୁଣ, ତା ସହିତ black pepper oil and clove oil, ଯାହାକି ଆପଣଙ୍କ ଶରୀରରେ ଆଣ୍ଟିଭାଇରାଲ ଭଳିଆ, ଆଣ୍ଟି ଅକ୍ସିଡାଣ୍ଟ ଭଳିଆ, ଆଣ୍ଟି ମାଇକ୍ରୋବିଆଲ ଭଳିଆ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ସବୁ ଯାହା ଅଛି ସିଏ ଆପଣଙ୍କର ଶରୀରରେ ଶୋ କରିବ, ଯାହା ଦ୍ୱାରା କି ଆପଣ ମାନେ ଭାଇରାଲ ଇନଫେକ୍ସନ ହଉ, ମାଇକ୍ରୋବିଆଲ ଇନଫେକ୍ସନ ହଉ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ ହଉ, ନିଜକୁ ସେଥିରୁ ସୁରକ୍ଷିତ ରଖିପାରିବେ। ତା ସହିତ ଆସ୍ତମା ଭଳିଆ ରେସ୍ପିରେଟୋରୀ ଡିସଅର୍ଡର ଯୋଉମାନେ ଫେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଆରାମ ଦେବାରେ ଏଇ ପଞ୍ଚତୁଳସୀ ଡ୍ରପ୍ସ ଟି କାମ କରିବ। ଯେମିତିକି ଆମେ ସମସ୍ତେ ଜାଣିଛେ, ତୁଳସୀ ଆମର ଥଣ୍ଡା, କାଶ କିମ୍ବା କଫ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଇଭଳି ଭାବରେ ମଧ୍ୟ ଇଏ ଆପଣଙ୍କର fever, cold and sore throat କୁ ଦୂର କରିବାରେ ସାହାଯ୍ୟ କରିବ। ଆଣ୍ଡ ଆଜି କାଲିକା ୱାଟର ପଲ୍ୟୁସନ ର ଜମାନାରେ ଯଦି ଆପଣଙ୍କୁ ପ୍ୟୁରିଫାଏଡ ୱାଟର ମିଳିଯାଏ, କମାଲ ହବ କି ନାହିଁ ଦୋସ୍ତ? ତ ଆକୁ ୱାଟର ପ୍ୟୁରିଫାୟର ହିସାବରେ ମଧ୍ୟ ଆପଣ ମାନେ ବ୍ୟବହାର କରିପାରିବେ, ଯାହା ଦ୍ୱାରା କି ଆପଣ ୱାଟର ର ପିଏଚ୍ କୁ ମେଣ୍ଟେନ କରିପାରିବେ, ୱାଟର ରେ ଥିବା ହାର୍ମଫୁଲ ରେଡିଆନ୍ସ ମାନଙ୍କୁ ଆପଣ କାଟି ପାରିବେ। ତା ସହିତ ଆପଣଙ୍କ ଶରୀରକୁ ଗୋଟେ ନିର୍ମଳ ସ୍ୱଚ୍ଛ ପାଣି ମଧ୍ୟ ଯୋଗେଇ ଦେଇପାରିବେ। ପାଣିର ମହତ୍ଵ ଆପଣଙ୍କ ଶରୀରରେ କଣ, ଆପଣ ମାନେ ସମସ୍ତେ ଜାଣିଛନ୍ତି, କାରଣ ଆମ ଶରୀର 70% ପାଣିରେ ନିର୍ମିତ। ଆଉ ପାଣିର ଇନଟେକ୍ ଯଦି ଆମର ଭଲ ରହିବ, ତା ଦ୍ୱାରା ଆମର ଶରୀରର ବିଭିନ୍ନ କାମ ମଧ୍ୟ ଭଲ ରହିପାରିବ। ତ ୱାଟର ପ୍ୟୁରିଫାଇଂ ମଧ୍ୟ ଆମ ଶରୀର ପାଇଁ ବହୁତ ଦରକାର। ଆଣ୍ଡ ଆକୁ ଆପଣ ୱାଟର ପ୍ୟୁରିଫାୟର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଆଣ୍ଡ ୟାକୁ ନବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ କଣ୍ଟ୍ରୋଲ ରହିବ, ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଆପଣଙ୍କର ବ୍ଲଡ ପ୍ରେସର ଯଦି ହାଇ ରହୁଛି, ତାକୁ ମଧ୍ୟ ଏହା କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ତା ସହିତ ବିଭିନ୍ନ ପ୍ରକାରର ଆଲର୍ଜି, ଇନଫେକ୍ସନ କିମ୍ବା ପାଥୋଜେନ୍ସଙ୍କ ଆଟାକରୁ ମଧ୍ୟ ଆପଣଙ୍କ ଶରୀରକୁ ଇଏ ସୁରକ୍ଷିତ ରଖିପାରିବ। କେମିତି ଆପଣ ୟାକୁ ବ୍ୟବହାର କରିବେ? ତ ତାର ରେକମେଣ୍ଡେଡ ଡୋଜ ରହୁଛି 5ରୁ 7 ବୁନ୍ଦା ଆପଣ ପଞ୍ଚ ତୁଳସୀ ଡ୍ରପ୍ସ ଉଷୁମ କ୍ଷୀର କିମ୍ବା ପାଣିରେ ଆପଣ ଦିନକୁ ଦୁଇଥର ବ୍ୟବହାର କରିପାରିବେ। ଶୋଇବା ପୂର୍ବରୁ ହଉ କିମ୍ବା ଖାଇବା ପୂର୍ବରୁ ହଉ, ଆପଣ ଦିନକୁ ଦୁଇଥର ବ୍ୟବହାର କରିପାରିବେ, ଯାହା ଦ୍ୱାରା କି ଆପଣଙ୍କୁ ଉପରେ କୁହାଯାଇଥିବା ସମସ୍ତ ବେନିଫିଟ ଗୁଡ଼ିକ ମିଳିପାରିବ। ଆଣ୍ଡ ତା ସହିତ ଆପଣ ନିଜ ଶରୀରକୁ 100% ନ୍ୟାଚୁରାଲ ୱେରେ ସୁସ୍ଥ ମଧ୍ୟ ରଖିପାରିବେ। ତ କେମିତି ଲାଗିଲା ଆଜିର ଏଇ ସେସନ ଆମର ପଞ୍ଚତୁଳସୀ ଡ୍ରପ୍ସ ଉପରେ, ନିଶ୍ଚୟ ସମସ୍ତେ କମେଣ୍ଟସ ରେ ଜଣାନ୍ତୁ। ତା ସହିତ ଏଇଭଳି ଭାବରେ ଆସୁଥିବା ଅନେକ ଇନଫର୍ମେଟିଭ ଭିଡିଓଜ ଗୁଡ଼ିକୁ ଯଦି ଆପଣ ମିସ୍ କରିବାକୁ ଚାହୁଁନାହାନ୍ତି, ତ ନିଶ୍ଚୟ ଡିଏସଏସ୍ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ବଟନକୁ କରିବାକୁ ନ ଭୁଲନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ କରନ୍ତୁ, ଯାହା ଦ୍ୱାରା କି ଆପଣ ମାନେ ଆସୁଥିବା ରେଗୁଲାର ଭିଡିଓଜ ଗୁଡ଼ିକୁ ମିସ୍ କରିବେ ନାହିଁ। ତ ତା ସହିତ ଆଜିର ଏଇ ସେସନକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ, ଜୟ।